ତାପରେ ଆପଣମାନେ କହୁଥିବେ ଯେ ମାନେ ବ୍ଲଗ୍ ଚାଲିଛି ତ ବ୍ଲଗ୍ ତ ନିଜ ଲାଇଫ୍ ଷ୍ଟାଇଲ୍ ଦେଖିବାକୁ ପଡ଼ୁଛି ଆଉ ସେମିତିରେ ବି ପଇସା ପ୍ରୋବ୍ଲେମ୍ ଆମର ସବୁବେଳେ ତ ସେଥିପାଇଁ କା ବାହାରେ ବି ଆମେ କୁଆଡ଼େ ବୁଲିବା ପାଇଁ ଯାଇପାରୁନୁ ତ ସେଥିପାଇଁ ସେମିତି ହେଉନି ମୋତେ ବନାଇବା ପାଇଁ ଯେତିକି ମିଳୁଛି ତ ସେତିକି ହିଁ ମୁଁ ଆପଣମାନଙ୍କ ସହିତ ବି ଟେବୁଲ୍ ଗଲା ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ପଳେଇ ଆସିଛି ମାନେ ଚଢ଼େଇ ଘରକୁ କିନ୍ତୁ ଏଠି ଠିଆ ହେଇହବନି ଯେହେତୁ ଏଇଟା 4.5 ଫୁଟ 4.5 ଫୁଟ ହେଇଛି କେତେ ଟଙ୍କା ଖର୍ଚ୍ଚ ହେଲା ଏବେ ଜମା 8,000 ଦେଖିଲେ କଲୋନି 9 ଫୁଟରେ 7 ଫୁଟ ମାନେ ଲମ୍ବାଟା 9 ଫୁଟ ଆଉ ଚଉଡ଼ାଟା 7 ଫୁଟ ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ ହେଇଗଲା 10:00। ଦେଖିପାରୁଛି ମୁଁ ଗାଧୋଇପାଲି ପୁରା ରେଡି, ତା ତ ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା। କାରଣ ହେଉଛି ମୁଁ ଆପଣମାନଙ୍କୁ କହିବି ପଛରେ କାହିଁକି ହେଇପାରୁନଥିଲା। ମୁଁ ଖାଇସାରେ କିନ୍ତୁ ଖାଇବାର କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଖାଇସାରିଲେ ବହୁତ ବଡ଼ କଥା କହିବି କାଲି କାହିଁକି ଭିଡ଼ିଓ ଆସୁନଥିଲା। ଆପଣମାନେ ଖୁସି ବି ହେଇଯିବେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଆସ ଅପେକ୍ଷା କରନ୍ତୁ, କିନ୍ତୁ ଖାଇବାର କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖୁଛି। ଖାଇବାର ଦେଖିପାରୁ ହେଇଛି ପଖାଳ ସହିତ ବରା, କାରଣ ଆଉ କିଛି ନଗେଇ ଖିଆ ଯେହେତୁ ନାହିଁ ସେଥିଲାଗି ପଖାଳ ସହିତ ବରା ଠିଆ ହେଇଯିବ ଆଜି ଆଉ। ପିଆଜ ଲଙ୍କା ଟିକେ ତଳେ ହେଇଯିବ ଆଉ, ସେଠି ଦେଖିବାର ତ ଲୋକମାନଙ୍କ ଠିଆ ହେଇ ମୋତେ ବାଡ଼ିକି ଦେଉଛନ୍ତି, କିନ୍ତୁ ରାଗିକି ପୁରା ଜର୍ଜରିତ ଅଛନ୍ତି। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ସେ ସିକ୍ରେଟ୍ କଥାଟା ବି କହିବି କାଲି କାହିଁକି ଭିଡ଼ିଓ ଆସିନଥିଲା, ତ ଅପେକ୍ଷା କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଟିକିଏ ପଳେଇ ଆସିଛି ବୁଲିବା ପାଇଁ ଛାତ ଉପରକୁ, କାହିଁକିନା ତ ଏପର୍ଯ୍ୟନ୍ତ କିଛି ବ୍ଲଗ୍ ବନେଇନି, ତ 2 ଦିନ ହେଲାଣି କିଛି ବ୍ଲଗ୍ ଅପଲୋଡ଼ ବି ହେଇପାରୁନି, ଟାଇମ୍ରେ ଅପଲୋଡ଼ ହେଇପାରୁନି କି କାଲି ବି ଅପଲୋଡ଼ ହେଇନି, ତ ସେମିତି କିଛି କାମ ଥିଲା, ତ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ 2 ଦିନ ହେଲା ଘରେ ବହୁତ ସାରା କାମ ରହୁଥିଲା, ତାପରେ ବି ମୁଡ୍ ଟିକେ ଅଫ୍ ଥିଲା, ତ ସେଥିପାଇଁ କିଛି ବି କରି ହେଉନଥିଲା, କିନ୍ତୁ ଆଜି ନିଶ୍ଚିତ ବ୍ଲଗ୍ ଅପଲୋଡ଼ ହେବ, ଯେତିକି ସମୟ ପାଇବି ମାନେ ସେତିକି ଇଏରେ ମୁଁ ନିଶ୍ଚିତ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର୍ କରିବି। ଦେଖିପାରୁଥିବେ ମୁଁ ଏବେ ଟିକିଏ ଛାତ ଉପରକୁ ପଳେଇ ଆସିଛି ବୁଲିବାକୁ, କାହିଁକିନା ଟିକିଏ ମୁଡ୍ ଅଫ୍ ଥିଲା ନା, ତ ସେଥିପାଇଁକା ଆଉ ଚାରିଆଡ଼ର ଦୃଶ୍ୟ ଦେଖନ୍ତୁ, ଖାଲି ଲୁଗା ଶୁଖୁଛି ଆଉ କିଛି ନାହିଁ, ଏପଟେ ବି ଅଛି ବହୁତ ସାରା, ପୁରା ଛାତ ଉପରକୁ ଆସିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି ଆଉ ବହୁତ ସାରା ଧୂଆଁ ହେଉଛି, କାହିଁକିନା ବହୁତ ତଳେ ଚୁଲି ଲଗେଇଛନ୍ତି, ଚୁଲିରେ ଭାତ ରନ୍ଧା ହେଲେ ଖାଇବାର ଟେଷ୍ଟ ଟିକିଏ ଅଲଗା ଥାଏ, ତ ବହୁତ ସେଥିପାଇଁ ତଳେ ଚୁଲି ଲଗେଇଛନ୍ତି ଆଉ ମୁଁ ପଳେଇ ଆସିଛି ଛାତ ଉପରକୁ, ତ ଏଇଠି ଫାଙ୍କା ମିଳିଛି ଟିକିଏ ବସି ପଡ଼ିବା। ତାପରେ ଆପଣମାନେ କହୁଥିବେ ଯେ ମାନେ ବ୍ଲଗ୍ ଚାଲିଛି ତ ବ୍ଲଗ୍ ଭିତରେ କାହିଁକି ଏତେ ମାନେ ଇଏ ହେଇପାରୁନି, କାହିଁକିନା ଆମର ଫ୍ୟାମିଲି ସପୋର୍ଟ ନାହିଁ, ତ ସେମିତି ବ୍ଲଗ୍ରେ କେହି ଆମକୁ ସେମିତି ସପୋର୍ଟ କରନ୍ତିନି, ସମସ୍ତେ କି କାହାର ଯଦି କରିଦେବୁ କିଏ କ'ଣ କହିବେ କ'ଣ ନାହିଁ, ତ ସେଥିପାଇଁକା ଆମେ ଏତେ ମାନେ ଇଏ କରିପାରୁନା, ତ ସେଥିପାଇଁକା ଆମେ ଚେଷ୍ଟା କରୁ ସବୁବେଳେ ଆମ 2 ଜଣଙ୍କର ଲାଇଫ୍ ଷ୍ଟାଇଲ୍କୁ ଦେଖିବା ପାଇଁ, ତ ଯେହେତୁ ଆପଣମାନେ ସବୁବେଳେ ଆମକୁ ସପୋର୍ଟ କରି ଆସିଛନ୍ତି, ତ ସେଥିପାଇଁକା ଆମେ ସବୁବେଳେ ଆମର ଲାଇଫ୍ ଷ୍ଟାଇଲ୍ ଦେଖିବା ପାଇଁ ହିଁ ଚେଷ୍ଟା କରୁଛୁ। ଆଉ ଏମିତିରେ ତ କଥା ହେଉଛି ସମସ୍ତେ ମାନେ ଯେତେବେଳେ କିଛି ନା କିଛି କରିବାକୁ ଚାହିଁବୁ ତ ସମସ୍ତେ ହିଁ ବାଧା ପହଞ୍ଚାଇବେ, ତ ଆଉ ଗୋଟେ କଥା ହେଉଛି ଆମେ ବି ଯାହା ବି କରିବାକୁ ଚାହୁଁଛୁ ମାନେ ଆମର ମାନେ ଯାହା ଇଚ୍ଛା, ତ ସେଇଟା କାହା ଆଗରେ ପ୍ରକାଶ କରିବା କଥା ନୁହଁ, କାହିଁକିନା ଯାହା ଆଗରେ ପ୍ରକାଶ କରିବ ସେ କ'ଣ କରିବ ନା କାଲିକି ସେ କାମଟାକୁ ସେ ନିଜେ ହିଁ କରିଦେବ, ମାନେ ଆମେ ତାକୁ ସେଇଟାକୁ ପ୍ଲାନିଂ ବିଷୟରେ କହିବା କିନ୍ତୁ ଆମେ ବସିଥିବା, ସେ କାଲିକି ସେ ପ୍ଲାନ୍ଟାକୁ ଆପ୍ଲାଏ କରିକି ସେ ନିଜେ କରିଦେବ, କିନ୍ତୁ ଆମେ କିଛି କରିପାରିବାନି। ତ ଏଇଟା ହେଉଛି କଥା, କେବେ ବି କୌଣସି ବ୍ୟକ୍ତି କିମ୍ବା ଲୋକଙ୍କୁ କେବେ ହେଲେ ବି ଆପଣଙ୍କର ପର୍ସନାଲିଟି ଜଣାନ୍ତୁନୁ, ତ ଯେତେ ବି ନିଜର ହେଇଥାଉ ନା କାହିଁକି, ତ ନିଜ ଭିତରେ ରଖିବାଟା ହିଁ ବେଷ୍ଟ, ତ ସେଇଟା ହେଉଛି କଥା, କିନ୍ତୁ ଏଥିପାଇଁକା ଆମେ ବ୍ଲଗ୍ ସବୁ ମାନେ ତ ନିଜ ଲାଇଫ୍ ଷ୍ଟାଇଲ୍ ଦେଖିବାକୁ ପଡ଼ୁଛି ଆଉ ସେମିତିରେ ବି ପଇସା ପ୍ରୋବ୍ଲେମ୍ ଆମର ସବୁବେଳେ, ତ ସେଥିପାଇଁକା ବାହାରେ ବି ଆମେ କୁଆଡ଼େ ବୁଲିବା ପାଇଁ ଯାଇପାରୁନୁ, ତ ସେଥିପାଇଁକା ସବୁକିଛି ଆମେ ଆପଣଙ୍କ ସହିତ ମାନେ ସବୁବେଳେ ବ୍ଲଗ୍ ସେୟାର୍ କରିପାରୁନୁ, ତ ସବୁବେଳେ ଆମର ହୋମ୍ ବ୍ଲଗ୍ ଚାଲିଛି ଆଉ କେବେ ମାନେ ଆପଣମାନଙ୍କର ଭଲପାଇବା ମିଳିବ ଆଉ ଆମେ ଆପଣମାନଙ୍କୁ ସବୁକିଛି ଦେଖାଇବୁ, ଏମିତିକି ମାନେ ଟ୍ରାଭେଲର୍ ବ୍ଲଗ୍ ବି ଚାଲିବ ମାନେ ବାହାରେ ବୁଲା ବ୍ଲଗ୍ ହେଲେ, କିନ୍ତୁ ଯେବେ ଆପଣମାନଙ୍କର ଭଲପାଇବା ମିଳିବ ତ ସେବେ। କାଶର ପାଗ ଦେଖିପାରୁଥିବେ ପୁରା ମେଘୁଆ ମେଘୁଆ ପାଗ, ଜମାରୁ ବି ମାନେ କାଲି ଦିନଟା ଟିକିଏ ଖରା ହେଇଥିଲା କିନ୍ତୁ ଆଜି ପୁରା ମେଘ ମେଘ ପାଗ। ତ ଏବେ ଘରେ ନାହାନ୍ତି, ପଳେଇ ଯାଇଛନ୍ତି ସାଲେପୁର, କାହିଁକିନା ଗାଡ଼ି ଟିକିଏ ଖରାପ ଅଛି, ଇଞ୍ଜିନ୍ ଅଏଲ୍ ପଡ଼ିବ ତ ଆଉ ଟିକିଏ କ'ଣ ହେବ, ତ ସେଥିପାଇଁକା ସେ ସାଲେପୁର ପଳେଇ ଯାଇଛନ୍ତି, ତ ଆସିଲା ପରେ ଆପଣମାନେ ତାଙ୍କୁ ବ୍ଲଗ୍ରେ ଦେଖେଇବେ। ତ ମୁଁ ଟିକେ କିନ୍ତୁ ବସିଥିଲି, ତ ଉପରକୁ ପଳେଇ ଆସିଲି ଟିକିଏ ବ୍ଲଗ୍ ବନେଇବା ପାଇଁ, କାହିଁକିନା ସମୟ ସେମିତି ହେଉନି ମୋତେ ବନେଇବା ପାଇଁ, ଯେତିକି ମିଳୁଛି ତ ସେତିକି ହିଁ ମୁଁ ଆପଣମାନଙ୍କ ସହିତ ସେୟାର୍ କରୁଛି। ଦେଖନ୍ତୁ ଆଜି ଆମର ଗୋଟେ ଗୋଲାପ ଗଛରେ ଗୋଲାପ ଫୁଲ ଫୁଟିଛି ଏତେ ଦିନ ପରେ, କାହିଁକିନା ଗଛ ଟିକେ ଟିକେ ଶୁଖି ଆସିଲାଣି ନା, ତ ସେଥିପାଇଁକା। କିନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି ମୁଁ ଆପଣମାନଙ୍କୁ, ତ ହେଇ ଦେଖନ୍ତୁ ପୁରା ଦାନା ଗଛରେ ଦାନା ପୁରା ଭରପୁର ହେଇଯାଇଛି, ତ ଏଇଟାକୁ ନେଇକି ଆମ ବାର୍ଡ଼ସ୍ମାନଙ୍କୁ ଦେଇଦେବା।
ତ ଦେଖିପାରୁଥିବେ ଦାନା ଗଛରେ ମାନେ ଦାନା ଗଛଟା ବହୁତ ବଡ଼, ଆଉ ତା ଦାନାଟା ଦେଖନ୍ତୁ କେମିତି ଝୁଲୁଛି, ପୁରା ମସ୍ତ ପୁରା ସମ୍ବଳ ଭଳିଆ ଦେଖାଯାଉଛି। ଆଉ ଏଠି ବି ଟେବୁଲ ଗୋଲାପ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ମାନେ ଚଢ଼େଇ ଘରକୁ। ଆଉ ଆପଣମାନେ ଦେଖିପାରୁଥିବେ ଆମ ପଛରେ କ'ଣ, ଦେଖିପାରୁଥିବେ ଆମ ପଛରେ କଲୋନୀ ପୁରା ରେଡ଼ି ହେଇ, ଦେଖିପାରୁଥିବେ ପୁରାପୁରି କଲୋନୀ ରେଡ଼ି। ଏଥର ଲୋପାମୁଦ୍ରତା ଭିତରୁ ଯାଉଛନ୍ତି କବାଟ ବାଟେ, ତ ଅଧା ଆଉ ଅଳ୍ପ କାମ ବାକି ଅଛି ବାସ୍। ଦେଖିପାରୁଥିବେ ଏଠି କବାଟ ଖାଲି ଲାଗିବ, ତା'ପରେ କାମ ଫିନିସ୍। ଆଉ ଭିତର ଏରିଆ ବି ମୁଁ ଆପଣମାନଙ୍କୁ ଦେଖାଉଛି ନାହିଁ। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ କଲୋନୀ ଭିତରେ ଅଛି, କିନ୍ତୁ ଏଠି ଠିଆ ହେଇହେବନି ଯେହେତୁ ଏଇଟା 4.5 ଫୁଟ 4.5 ଫୁଟ ହେଇଛି, ତ ସେଥିଲାଗି ଛିଡ଼ା ହେଇପାରିବନି, କାରଣ ମୁଁ 5 ଫୁଟ ଉପରେ ଅଛି, ସେଥିଲାଗି ମୁଁ ଛିଡ଼ା ହେଇପାରିବିନି। କାମ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ ଏଇ ପଟଟା ଖାଲି ବାଡ଼ା ହେବ ଚାଲି, ଆଉ ସେପଟରେ ଅଳ୍ପ ବାକି ଅଛି, ଆଉ ସେପଟରେ ବାକି ଅଛି, ଆଉ କବାଟ ଦିଆହେବ, ଆଉ କିଛି ବି କାମ ନାହିଁ। ତା'ପରେ ଚଢ଼େଇମାନେ ଉଡ଼ିବେ, ମାନେ ପୁରା ଖୁସି ଲାଗିବ ତା'ପରେ, ଆଉ ନାଇଁ କି। ତ ଏଇଥିରେ ବି ଗୁଡ଼ାଏ ପଇସା ଖର୍ଚ୍ଚ ହେଇଗଲାଣି, ପାଖାପାଖି 7-8 ହଜାର ଖର୍ଚ୍ଚ ସରିଲେ ଅଲରେଡ଼ି, ଆଗକୁ ବି ଆହୁରି ଖର୍ଚ୍ଚ ହେବ, ତେଣୁକରି ଖର୍ଚ୍ଚ ତ ଚାଲିଛି। ଆଉ ଲୋକମାନେ ଆମକୁ ଖର୍ଚ୍ଚ ବିଷୟରେ ପଚାରିବା, କେତେ ଟଙ୍କା ଖର୍ଚ୍ଚ ହେଲାଣି ଏବେ? ଜମା 8 ହଜାର। ଆଉ କଲୋନୀଟା ହେଲା, ଆଉ ଖର୍ଚ୍ଚ ହେବନି? ଆଜି ଆହୁରି ଅଛି, ଆଜି ରାତିରେ ବି କାମ ହେବ, ବଡ଼ କଣ୍ଟା ଆସିବ। ଏଠି ଦେଖିପାରୁଥିବେ ଆମ କଲୋନୀର ଚାରିପାଖ, ଏଠି ଆକ୍ଚୁଆଲି ଲାଇଟ୍ ଲାଗିନି, ଲାଇଟ୍ ଲାଗିଲେ ଆହୁରି ସୁନ୍ଦର ଲାଗିବ, ଅଧିକ ଲାଇଟ୍ ଲାଗିଲେ ନାଇଁ କି। ଚଢ଼େଇ ମାନେ ଏଇଠି ସବୁ ଉଡ଼ିବେ, କିଏ ରହିବ? ମୁଁ କାଇଁ ରହିବି? ଦେଖିଲେ କଲୋନୀ 9 ଫୁଟ୍ରେ 7 ଫୁଟ, ମାନେ ଲମ୍ବାଟା 9 ଫୁଟ୍ ଆଉ ଚଉଡ଼ାଟା 7 ଫୁଟ୍, 7 ଫୁଟ୍ରେ ହେଇଛି କଲୋନୀ ଦେଖିଲେ। କିନ୍ତୁ ବର୍ତ୍ତମାନ ଦେଖି ଆମ ବ୍ୟାଟ୍ସ ମାନେ ସବୁ କ'ଣ କରୁଛନ୍ତି, କାରଣ ବହୁତ ଦିନ ହେଲା ମୁଁ ଆପଣଙ୍କୁ ବ୍ୟାଟ୍ସ ମାନଙ୍କୁ ଦେଖେଇନି, ବ୍ୟାଟ୍ସ ମାନଙ୍କ ଅପଡେଟ୍ ଦେଇନି। ତ ଚାଲନ୍ତୁ ଦେଖିବା ବ୍ୟାଟ୍ସ ମାନେ ଆମର କ'ଣ କରୁଛନ୍ତି, ନା କ'ଣ ଦେଖିବା ତ କେଉଁମାନେ ଆମ ବ୍ୟାଟ୍ସ ମାନଙ୍କୁ ଦେଖିବାକୁ ଇଚ୍ଛୁକ କହିଲେ ମୁଁ ସବୁବେଳେ ଦେଖିବି, ନହେଲେ ଦେଖିବି। କହିଲେ ସବୁବେଳେ ଦେଖିବ, ନହେଲେ ଦେଖିବ ନା, ନହେଲେ ମୋ ବ୍ୟାଟ୍ସ ମାନଙ୍କ ନଜର ନକି ଦେଉଛନ୍ତି। ଲୋପମୁଦ୍ରା କହୁଛନ୍ତି ଯେ ତାଙ୍କ ବ୍ୟାଟ୍ସଙ୍କ ଠେଇ ଆପଣମାନେ ସବୁ ନଜର ଲଗେଇ ଦେଇଛନ୍ତି, ସେ କଳା ଟିକେ ଲଗେଇ ଦେବେ ବୋଲି, କେତେ ଫନି କଥାବାର୍ତ୍ତା କରୁଛନ୍ତି। ଆଉ ସେ ନଜର ଲଗେଇ ଦେଉଛନ୍ତି, କହୁଛନ୍ତି ସବୁବେଳେ ମୋ ଚଢ଼େଇରେ ଏଇଟା ହେଇଛି, ତମର ଚଢ଼େଇ ସୁନ୍ଦର ଦେଖାଯାଉଛି, ସେମିତି କହିଲା ଠାରୁ ଇଏ ହେଉଛି ନା, ମୁଁ କଳା ଟିକା ଥର ଲଗେଇଦେବି। ତ କଳା ଟିକେ କହୁଛନ୍ତି ଲଗେଇଦେବେ, ଆପଣମାନେ ବି ଯଦି କଳା ଟିକା ଲଗାଉଥିବେ ତାହେଲେ କହିବେ କମେଣ୍ଟରେ। ତ ମୁଁ ଆଗେ ଆପଣମାନଙ୍କୁ ଚଢ଼େଇମାନଙ୍କୁ ଦେଖାଉଛି, କାରଣ ଆପଣମାନେ ପୁରା ବ୍ୟସ୍ତ ହେଇଯିବେଣି ମୁଁ ଜାଣିଛି, କାରଣ କାଲି ଭିଡ଼ିଓ ଅପଲୋଡ଼ ହେଇନି, ଆଉ ଭିଡ଼ିଓ ମୁଁ କାଲି ମାନେ କାଲି କିଛି ବି ଭିଡ଼ିଓ ବନେଇନଥିଲି, ସେଥିପାଇଁ ମୁଁ ଆଗେ ଚଢ଼େଇମାନଙ୍କୁ ଆପଣଙ୍କୁ ଦେଖାଏ, କାରଣ ଆପଣମାନେ ଚଢ଼େଇମାନଙ୍କୁ ଦେଖିବା ପାଇଁ ଏକ୍ସାଇଟେଡ଼, ମୁଁ ଜାଣିଛି। ତ ଦେଖିବା ଚଢ଼େଇ ମାନେ ସବୁ କ'ଣ, କାଲି କାଇଁ ଭିଡ଼ିଓ ଅପଲୋଡ଼ କରିନଥିଲ? କାଲି ପା କଲୋନୀ କାମ ହେଉଥିଲା, ସେଥିଲାଗି ଇଏ କହୁଥିଲା କାଲା ଥାଏ ଇଏ ପୁରାପୁରି ମାନେ ମିଛଙ୍କର, ଆଙ୍କୁ ସେଇଥିପାଇଁ ଢାଉକି ଡକାଯାଏ, ମାନେ ଏତେ ଢାଉକି ଯେ ଟାଉଟର ଯେ ମାନେ ମୁଁ କାଲି ମୋର ଅଣ୍ଟା ପିଟି କ'ଣ ହେଇଯାଇଛି, 2 ଦିନ ପରେ ଆଙ୍କ ସାଙ୍ଗେ ଧରିଦେଲି, ଗୋଟିଏ ଜଣ ଆସିଛନ୍ତି ତାଙ୍କ ସହିତ ମୋତେ ଲାଗିବାକୁ ପଡ଼ୁଛି, କିନ୍ତୁ ଇଏ ମୋତେ କେତେ ମିଛାରୋପ କରୁଛନ୍ତି ଭିଡ଼ିଓ ଆଗରେ ଆପଣମାନେ ଦେଖିପାରୁଥିବେ। ଢାଉକି ମୁଁ କାମ କରିଛି, ନ କହିଲେ ମୋତେ ଭଲ ଲାଗିଲେ। ଏଇଟା ହେଉଛି ଆମର ହ୍ୱାଇଟ୍ ବ୍ୟାଟ୍, ଯେଉଁଟାକି ଅଣ୍ଡା ଦେଇଛି, ଆଉ ତାର ଛୁଆ 4 ଜଣ ବଡ଼ ବଡ଼ ହେଇଗଲେଣି, ମାନେ ପର ଟିକେଟ୍ ହେଇଗଲେ, ପ୍ରାୟ ବ୍ଲୁ ହେଇଛନ୍ତି କଲର୍, ନା କେମିତିଆ କଲର୍ ହେଇଛି? ବ୍ଲୁ ନୁହେଁ କିନ୍ତୁ ପର୍ପଲ୍ କଲର୍ର ଛୁଆ ହେଇଛନ୍ତି, ଦେଖିବ ତ ସେ ତା ମାଠିଆ ଭିତରେ ପଶିଲା। ତା ଛୁଆମାନେ ବି ମୁଣ୍ଡ କାଢ଼ୁଛନ୍ତି ବେଳେବେଳେ, ତା ଛୁଆମାନେ ବି ବେଳେବେଳେ ମୁଣ୍ଡ କାଢ଼ୁଛନ୍ତି ପଦାକୁ। ତ ଦେଖିପାରୁ ତ ସିଏ ଆଉ ମାଠିଆରୁ ବାହାରିଲାନି, କିନ୍ତୁ ଇଏ ବାବୁ କ'ଣ କରୁଛନ୍ତି ନା, ଏଇ ଏ ଦୁଇ ଜଣ ହେଉଛନ୍ତି ଛୁଆ, ଦେଖିପାରୁଥିବେ ଇଏ କିନ୍ତୁ ପଦାରେ ବସିଛନ୍ତି, ଏଇନା ଝୁଲଣାରେ ଖେଳୁଥିଲେ, ତାଙ୍କୁ ବି ଆମେ ଉପରେ ଛାଡ଼ିଦେଇଛୁ, ତାଙ୍କୁ ବି ଆମେ ଉପରେ ଛାଡ଼ିଦେଇଛୁ, ସେ 2 ଜଣ ବି ଚୁପଚାପ ବସିଛନ୍ତି ଆଉ ଖେଳୁଛନ୍ତି ଆ ଭିତରେ ଆଉ। ଆଉ ତା'ର ହ୍ୱାଇଟ୍ ପାର୍ଟନର୍ଟା ମେଲ୍ଟା ସେ ତଳେ ବସିଛି, ଉପରକୁ ହେଇ ଆଇଲା, ଦେଖନ୍ତୁ ଏଇଟା ହେଉଛି ହ୍ୱାଇଟ୍ ମେଲ୍ଟା, ଆଙ୍କୁ ଅଲଗା ରଖାଯିବନି, କାରଣ ଏ 2 ଜଣଙ୍କର ପେୟାରିଂ ଆମର ଦରକାର, ଆମେ ହ୍ୱାଇଟ୍ ଛୁଆ ଅଧିକା ଚାହୁଁଛୁ, ସେଥିଲାଗି ଏ 2 ଜଣ ରହିବେ ସାରା ଜୀବନ ସାଥି।
କାରଣ ଆମର ଧଳା ଛୁଆ ଦରକାର, ଧଳା କଲର୍ ହେଲେ ମିଶିଗଲେ ସେଇଟା ଭଲ ହେବ। ଏଠି ଦେଖିପାରୁଛନ୍ତି ତ ସମସ୍ତେ କ'ଣ କରୁଛନ୍ତି, ଆଉ ତାଙ୍କ ଗହମ ସୋଲା ହେରିକା ସବୁ ଦିଆହେଇଥିଲା, ସେ ଅଲରେଡ଼ି ଖାଇସାରିଲେଣି ସବୁ। ଏଇ ଦେଖିପାରୁଥିବେ ତା ଭିତରେ ବସିଛନ୍ତି ବ୍ୟାଟ୍ସମ୍ୟାନ୍ଙ୍କୁ, ବହୁତ ଦିନ ହେଲା ଆପଣମାନେ ପାଖରୁ ଦେଖିନଥିଲେ, ଆଜି ଦେଖିଦିଅନ୍ତୁ। ସେମାନେ ବି ଆପଣମାନଙ୍କୁ ମାନେ ଦେଖାଦେବା ପାଇଁ ବି ଏକ୍ସାଇଟେଡ଼ ପୁରା ହେଇ ଦେଖିପାରୁଥିବେ ସେ କେମିତି ଉଡ଼ୁଛି ଫର୍ପରେ। କି ପବନ, ଥଣ୍ଡା ପବନ ପୁରା ଦେଖିପାରୁଥିବେ। ଏ ହ୍ୱାଇଟ୍ ରହିଲା ସେ ପଳେଇଲା, ଏ ଗ୍ରୀନ୍ ଖାଲି ଉଡ଼ୁଛି, ଖଣ୍ଡି ଉଡ଼ା ଦେଉଛି ଆମେ, କାରଣ ନୂଆ ନୂଆ ଉଡ଼ା ଶିଖୁଛି ନା। ଆଉ ଏ ବାବୁ ଆମର ବସିଛନ୍ତି ଏଠି ଦେଖିପାରୁଥିବେ, ବସିଛନ୍ତି ହେଇ ତାଙ୍କ ମାଠିଆ ଭିତରୁ କ'ଣ ଟୁଙ୍କି ପଶିଗଲେ, ତାଙ୍କ ଫିମେଲ୍ ଗ୍ରୀନ୍ ଫିମେଲ୍ ଦେଖିପାରୁଥିବେ, ତାଙ୍କ ଛୁଆ ବି ହେଇଗଲେଣି କେତେଜଣ, କିନ୍ତୁ କେଡ଼େ କେଡ଼େ ହେଲେ ଛୁଆ ଦେଖାଯାଉନି କାରଣ ସେ ଭିତରେ ପୁରା ଅନ୍ଧାରୁଆ ଜାଗାରେ ରହିଛି, ତ ଦେଖିବା ଟିକେ କଷ୍ଟ, କିନ୍ତୁ ସିଏ ମେଲ୍ଟା ଯାଇକି ଭିତରେ ପଶିଗଲା। ଆଉ ତା'ର ଯେଉଁ ଫିମେଲ୍ ରହିଲା ଗ୍ରୀନ୍ ଫିମେଲ୍, ସେ କିନ୍ତୁ ପଦାକୁ ମୁଣ୍ଡ କାଢ଼ୁଛି, ଆପଣମାନେ ଦେଖୁଛି। ଆଉ ଇଏ ବି ଏକୁଟିଆ ଏକୁଟିଆ ବସିଛି, ଏଇଟା ହେଉଛି ସବୁଠାରୁ ଜବରଦସ୍ତ କଲର୍, ମାନେ ଏମିତିଆ କଲର୍ର ବାର୍ଡ଼ ମୋ ପାଖରେ ନାହାନ୍ତି କି ମୁଁ ବି ଆଉ କେଉଁଠି ଦେଖିନି, ତ ଏମିତିଆ ବାର୍ଡ଼ ଯାହାର ଅଛି ମୋତେ କମେଣ୍ଟରେ କୁହନ୍ତୁ। ଏଇ କଲର୍ର ବ୍ଲୁ ତଳେ ଥିବ, ୟେଲୋ ହ୍ୱାଇଟ୍ ମିଶା, ତା'ର ଗ୍ରୀନ୍ ବି ଟିକିଏ ଅଛି, ୟେଲୋ ରହିଛି, ମାନେ ବିଭିନ୍ନ କଲର୍ର ଅଛି, ଏମିତିଆ କଲର୍ର ବାର୍ଡ଼ସ୍ ମୋ ପାଖରେ ଏଇ ଗୋଟିଏ ଅଛି, ଆଉ ମୁଁ କେଉଁଠି ବି ଦେଖିନି ଏ ବାର୍ଡ଼, ଏଇଟା ହିଁ ମୋ ପାଖରେ ୟୁନିକ୍ ଜିନିଷ ଅଛି, ଏମିତିଆ କଲର୍ର ବାର୍ଡ଼ ମୁଁ କେଉଁଠି ବି ଦେଖିନି। ତା'ର ଗ୍ରେ ଫିମେଲ୍ ଦେଖିପାରୁଥିବେ ଏଠି ବସିଛି, କିନ୍ତୁ ଅଣ୍ଡା ଫୁଟଉନି, ଅଣ୍ଡା ଦେଉଛି କିନ୍ତୁ ଅଣ୍ଡା ଫୁଟଉନି, ଏ ଦୁଇ ଜଣ ପାର୍ଟନର୍ ତାଙ୍କୁ ସେପାରେଟ୍ଲି ରଖାହେଇଛି, ଆଉ ଛୁଆ ଜବରଦସ୍ତ ଛୁଆ ବାହାରିବେ, କିନ୍ତୁ ଅଣ୍ଡା ଫୁଟଉନି ଆଉ ଛୁଆ କ'ଣ ବାହାରିବେ, ସେ କ'ଣ କଥାବାର୍ତ୍ତା ହେଉଛନ୍ତି ତାଙ୍କ ଭିତରେ। ତ ଚାମ୍ବରରେ ଦେଖନ୍ତୁ କେହି ବି ପଚାରେ ନାହାନ୍ତି କାରଣ ସମସ୍ତେ ଯାଇ ମାଠିଆ ଭିତରେ, ବାପ ମା ଛୁଆ ସମସ୍ତେ ଯାଇ ମାଠିଆ ଭିତରେ ବସିଛନ୍ତି, କେହି ପଦାକୁ ବାହାରିବାର ନାହିଁ, ସମସ୍ତେ ମାଠିଆ ଭିତରେ। ବାହାରିଲେ ସିନା ମୁଁ ଆପଣମାନଙ୍କୁ ଦେଖେଇବି କିନ୍ତୁ କେହି ବାହାରିବାର ନାଁ ଧରୁନି, ବାହାରିଲେ ସିନା ଦେଖେଇବି କିନ୍ତୁ କେହି ବାହାରିନି, ଏଇ ଯାଇ ତା ମାଠିଆରେ ଗଳିଗଲା। ଆଉ ବ୍ଲୁଟା ଏଇଠି ବସିଛି, ଏଇଟା ହେଉଛି ମେଲ୍, ଏଇଟା ହେଉଛି ବ୍ଲୁ ମେଲ୍, ସେଇଟା କିନ୍ତୁ ହେଉଛି ଫିମେଲ୍, ସେ ଯାଇ ଫିମେଲ୍ଟା ଯାଇ ଅଣ୍ଡା ମାଠିଆ ଭିତରେ ପଶିଗଲା, ଫୁଟେଇଛି ଦେଖିପାରୁଥିବେ, ଦେଖା ତ ଯାଉନି ମାଠିଆ ଭିତରର, କିନ୍ତୁ ପାଞ୍ଚଟା କି ଚାରିଟା ଛୁଆ ଫୁଟେଇଛି। ଦେଖନ୍ତୁ ଇଏ କେମିତି ବସି ଝୁଲଣାରେ ଝୁଲିଛି, ଏଇଟାକୁ ଯେଉଁ ଦୋକାନୀ ଭାଇ ଫେରାଇ ଦେଇଥିଲେ ଏଇଟା ହେଉଛି ସେଇ ବାର୍ଡ଼, କିନ୍ତୁ କେତେ ସୁନ୍ଦର ହେଇଗଲାଣି ଯେ ଆପଣମାନେ ଦେଖନ୍ତୁ। ଆଉ ଏ ବାର୍ଡ଼ ତ ଅଣ୍ଡା ଦେଇଥିଲେ ଆପଣମାନେ ଜାଣିଛନ୍ତି, ଏଇ ଇଏ ତ ଅଲରେଡ଼ି ଅଣ୍ଡା ଦେଇଛି ଆପଣମାନେ ଜାଣିଛନ୍ତି, ଏଇ ଦେଖିପାରୁଥିବେ ଇଏ ଅଲରେଡ଼ି ଅଣ୍ଡା ଦେଇଛି, ଛୁଆମାନେ ବି ବଡ଼ ବଡ଼ ହେଇଯିବେ ଆଉ କିଛି ଦିନ ପରେ, ତ ସିଏ ତା'ର ଉଡ଼ୁଛି କେମିତି ଦେଖିପାରୁଥିବେ, ଦେଖିପାରୁଥିବେ ନଣ୍ଡା ଚଢ଼େଇ ସେଠି ବସିଛି, ଉଡ଼ିଆକୁ ଉଡ଼ିକି ପଳେଇଲା ହେଇ, ଆଉ ଲୁଟିନ କେତେ ସୁନ୍ଦର ହେଇଗଲାଣି ଆପଣମାନେ ଦେଖିଥିବେ, ଏଇ ନଣ୍ଡା ତା'ର ଏଇଠି ଅଛି, ତା ସ୍ତ୍ରୀ ପାଖକୁ ପଳେଇ ଆସିଲା, ତା'ର ଚୁଟି ଧୀରେ ଧୀରେ ଉଠିଗଲା ହିଁ ପଛରେ, ଆମେ କିଛି ବି ଟ୍ରିଟମେଣ୍ଟ କରିନୁ କାରଣ ତା ଫିମେଲ୍ଟା ତା ପର ଖାଇଦେଇଥିଲା। ଆଉ ଯେଉଁ ଲୁଟିନ କଲର୍ ଯେଉଁ ଦୋକାନୀ ବି ଫେରାଇ ଦେଇଥିଲେ ସେ କେତେ ସୁନ୍ଦର ବାର୍ଡ଼ ହେଇଗଲେ ଆପଣମାନେ ଦେଖିପାରୁଥିବେ, କେବଳ ପୁରା ୟେଲୋ ଆଉ ତା ପେଟରେ ଯଦି ଧଳା ଧଳା ଅଛି, ତୁମେ ତ ଦେଖେଇ ସାରି ଆଉ ଫିଞ୍ଚେସ୍ମାନଙ୍କୁ କାହିଁ ଛାଡ଼ିବା, ଫିଞ୍ଚେସ୍ମାନେ ଦେଖିପାରୁଥିବେ ସମସ୍ତେ ବସିଛନ୍ତି, ଆଉ ଅଣ୍ଡା କିନ୍ତୁ ଦେଉନାହିଁ, ସେମାନଙ୍କୁ ବଡ଼ ପଞ୍ଜୁରୀ ବି ଦରକାର ହେଉଛି ମୁଁ ଭାବୁଛି, ଅଣ୍ଡା ନାହିଁ ତାଙ୍କ ବସାରେ, ଅଣ୍ଡା ଦେଲେ ବି ଖାଇ ଦେଉଛନ୍ତି, ଖାଲି ଉଡ଼ୁଛନ୍ତି ଖାଇ ଦେଉଛନ୍ତି, ଛୁଆ ଦେଲେ ସିନା ଯାହା ହୁଅନ୍ତା ବଂଶ ବିସ୍ତାର କଲେ। ତ ଫ୍ରେଣ୍ଡସ୍ ଆପଣମାନେ ତ ବ୍ୟାଟ୍ସମ୍ୟାନ୍ଙ୍କୁ ଦେଖିଲେ ଆଉ ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି ଦେଖିଲେ, ବହୁତ ଦିନ ହେଲା ଦୁଇ ତିନି ଦିନ ହେବ ଟିକେ ଡିଷ୍ଟର୍ବାନ୍ସ ହେଉଛି କାରଣ କଲୋନୀ ତିଆରି ହେଉଥିଲା ଦୁଇ ଦିନ ହେଲାଣି, ଆଉ ବହୁତ ପଇସା ବି ମୋର ଖର୍ଚ୍ଚ ହେଇସାରିଲାଣି ଆପଣମାନେ ତ ଦେଖିଲେ, 8000 ଉପରେ ପ୍ରାୟ ଖର୍ଚ୍ଚ ସରିଲାଣି, ଆହୁରି ବି ଆଜି ଖର୍ଚ୍ଚ ହେବ କାରଣ ଆଜି ବି ମଜୁରୀ ସିଏ ନେବେ, ଆଜି ରାତିରେ କିଛିଟା କାମ ଅଛି ସରିଲା ପରେ ତା'ପରେ କମ୍ପ୍ଲିଟ୍ ହେଇଯିବ। ଆମେ ସେ ଯେଉଁ ଛୁଆ ବ୍ୟାଟ୍ସ ବାହାରିବେ ତାଙ୍କୁ କଲୋନୀ ଭିତରେ ପ୍ରଥମେ ଛାଡ଼ିବୁ, କିନ୍ତୁ ସେପାରେଟ୍ କେସ୍ ଯେଉଁମାନେ ଅଛନ୍ତି ସେମାନେ ସେମିତି ରହିଥିବେ, ଆଉ ଏଠି ପଛରେ ଦେଖିପାରୁଥିବେ ଲୋକଙ୍କର ତାଙ୍କ ଚୁପଚାପ କିନା ବସିଛନ୍ତି, କ'ଣ କହୁନ କଲୋନୀ ତ ରେଡ଼ି ହେଇଗଲେ ଆଉ କ'ଣ ପୁଣି, ଖାଲି କହୁଛନ୍ତି ଗୋଟେ କଥା ତମେ ବି ତା ଭିତରେ ରହିବେ, ମାନେ ଘର ଭଳିଆ ପୁରା ହେଇଯାଇଛି ତ ବଡ଼ କିନା, ସେଥିଲାଗି ମୋତେ କହିଲେ ତ କଲୋନୀ ବାସ ଆଉ ଦୁଇ ତିନି ଦିନ ରେଡ଼ି ହେଇଯିବ, ଟ୍ୟୁସନ୍ ପିଲାମାନଙ୍କୁ ବି ପୁରେଇଦେବେ। ଦେଖିଲେ ବା ସମୟ ବର୍ତ୍ତମାନ 1:30 ପାଖାପାଖି ହେଲାଣି, ଆଉ ଏଡ଼ିଟିଂ ବି ମୋତେ କରିବାର ଅଛି, ସେଥିପାଇଁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେବି କାରଣ ବେଶୀ ଲମ୍ବା କରିବା ବି ଭଲ ନୁହେଁ, ତେଣୁକରି ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଆଉ ମେ ବି ଚଢ଼େଇମାନଙ୍କୁ ଆମେ ପୁରେଇବୁ କାରଣ କଲୋନୀ ରେଡ଼ି ହେଇଥିବ ମୁଁ ଭାବୁଛି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ ଲାଇକ୍ ନିଶ୍ଚିତ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ଇନଷ୍ଟାଗ୍ରାମ୍ରେ ଫଲୋ କରିବାକୁ ଭୁଲିବେନି କେବେ ବି। ଆମେ ଦେଖାହେବୁ ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା ବାଏ ବାଏ।